ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ, ସୁଗନ୍ଧାକୁ ଜେଜେମା କହୁଛନ୍ତି, "ସୁଗନ୍ଧା, ତୁ ତୋ ମର୍ଯ୍ୟାଦା ଭୁଲି ଯାଆନି, ନହେଲେ ମୁଁ ତତେ ମନେ ପକେଇଦେବି ଗୋଟେ ବୋହୂ ଆଉ ଶାଶୁ ଭିତରେ କୋଉଠି ତାର ସ୍ଥାନ ଥାଏ ବୋହୂର।" ତ ଆଜ୍ଞା ହଁ ଦର୍ଶକ ବନ୍ଧୁ, ଜେଜେମା ଏହିପରି ଭାବେ ସୁଗନ୍ଧା ମାକୁ ବହୁତ ଜୋରେ ପାଟି କରି ଗାଳି ଦଉଛନ୍ତି ଆଉ ସେ ବହୁତ ମନ ଦୁଃଖ କରୁଛନ୍ତି ଆଉ କହୁଛନ୍ତି, "ମା, ତମେ ମତେ ଏମିତି କାହିଁକି କହୁଛ?" ତାର ଜେଜେମା କହୁଛନ୍ତି, "ଏହି ହିଁ ହଉଛି ଆମ ଅସଲି ସିଆ ଆଉ ଇଏ ମୋ ରାମ ପାଖରେ ରହିଲେ ରାମର ଦୁଃଖ ବୁଝିବ ଆଉ ରାମ ତାର ଛୋଟବେଳର ସବୁ କଥା ମନେ ପକେଇବ।" ଏହି ସବୁ କଥା ଶୁଣି ରୁହି ବହୁତ ଖୁସି ହଉଛି ଆଉ କହୁଛି, "ଯାହା ହଉ, ହେ ଭଗବାନ, ତମେ ମତେ ବଞ୍ଚେଇ ଦେଲ, ମୋର କିଛି ଅସୁବିଧା ବି ହେଲାନି। କାହିଁକି ନା ଏ ବୁଢୀ ହଉଛି ଏବେ ମୋ ହାତ ମୁଠାରେ ଆଉ ଘରର ସମସ୍ତ ଲୋକଙ୍କୁ ମୁଁ ମୋ ହାତରେ ନଚେଇବି।" ଏପଟେ ଚିକି ବହୁତ ମନ ଦୁଃଖ କରି କାନ୍ଦିକିନା ରହୁଛନ୍ତି ଆଉ ସୁଗନ୍ଧା ମା କହୁଛନ୍ତି, "ହେ ଭଗବାନ, ଏମିତି କଣ ହେଇଗଲା? ଶେଷରେ ମୋ ଚିକି ବି ଏ ଘରୁ ବାହାରି ଚାଲିଗଲା।" ତାର ଜେଜେମା ବହୁତ ରାଗିକି ଅଛନ୍ତି ଆଉ ସୁଗନ୍ଧା ମାକୁ ବହୁତ ପାଟି କରୁଛନ୍ତି ଆଉ ରୁହି ଏସବୁ ଦେଖି ବହୁତ ମଜା ନଉଛି। ରୁହି ଏପଟେ ଏସବୁ ନିଧି କଥାର ବହୁତ ମଜା ନଉଥିଲା ବେଳେ ଏପଟେ ନିଧି, ସୁଗନ୍ଧା, ଜେଜେବାପା ରାଜେନ୍ଦ୍ର ବହୁତ ମନ ଦୁଃଖରେ ଅଛନ୍ତି। କାହିଁକି ନା ସେ ତାଙ୍କର ଚିକିକୁ ହରେଇ ଦେଇଛନ୍ତି ଆଉ ଚିକି ଏ ଘର ଛାଡି ସବୁଦିନ ପାଇଁ ଚାଲି ଯାଇଛି। ରାଜେନ୍ଦ୍ର ସୁଗନ୍ଧାକୁ କହୁଛନ୍ତି, "ସୁଗନ୍ଧା, ତମେ ଜମାରୁ ବି ମନ ଦୁଃଖ କରନି। କାହିଁକି ନା ଦେବୀ ମା ଆମ ସାଥିରେ ଅଛନ୍ତି, ଆମ ବାପା ଆମ ପାଖରେ ଅଛନ୍ତି। ବାପା କହିଥିଲେ ନା, ଦେବୀ ମା ଖୁବ ଶୀଘ୍ର ବହୁତ ବଡ ଚମତ୍କାର କରିବେ ଆଉ ଆମ ଚିକି ଆମ ପାଖକୁ ଫେରି ଆସିବ। ଚିକି ହିଁ ଅସଲି ସିଆ, ଏ କଥା ପ୍ରମାଣିତ ହେବ। ଆଉ ସୁଗନ୍ଧା, ତମେ ମନ ଦୁଃଖ କରନି, ମୁଁ ତମ ସାଥିରେ ଅଛି।" ଏତିକି କହି ରାଜେନ୍ଦ୍ର ସୁଗନ୍ଧାଙ୍କ ମନ ବୁଝାଉଛନ୍ତି ଆଉ ଚିକି ଘର ଛାଡି ଯାଇଛନ୍ତି ବୋଲି ସମସ୍ତଙ୍କ ମନ ଦୁଃଖ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। କେଉଁ ଗାଁ ମାନଙ୍କୁ ଦୁଃଖ ଲାଗୁଛି ଚିକି ଘର ଛାଡି ଚାଲିଗଲା ବୋଲି, ଦୟାକରି କମେଣ୍ଟରେ ଜଣେଇବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଯଦି ମୋର କିଛି ଭୁଲ ରହିଯାଇଥିବ, ତାହେଲେ ମତେ ଦୟାକରି କ୍ଷମା କରିଦେବେ, କାହିଁକି ନା ଏବେ ମୁଁ ନୂଆ ଚ୍ୟାନେଲ ଖୋଲୁଛି। ତ ଦର୍ଶକ ବନ୍ଧୁ, ପ୍ଲିଜ ଭିଡିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ଏକ ନୂଆ ଏକ ଭିଡିଓରେ।